ମମିତା ହତ୍ୟାକାଣ୍ଡ ବୋଲି ଏକ ବିଭତ୍ସ ଘଟଣା, ଏ କୌଣସି ଦଳ, କୌଣସି ଗୋଷ୍ଠୀ, କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ଲଜ୍ଜାକର ଏବଂ ନିନ୍ଦନୀୟ ଘଟଣା। ଏହାର ବିହିତ ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ଦେବା ଦରକାର, ଏବଂ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲି ନାହାନ୍ତି। ହୁଏତ ତଦନ୍ତର ଫଳାଫଳକୁ ସେ ଅପେକ୍ଷା କରିଛନ୍ତି, କିନ୍ତୁ ଅତୀତରେ ଦେଖାଦେଇଛି ସେ କୌଣସି କ୍ଷେତ୍ରରେ ଦୋଷୀକି ଦଣ୍ଡ ଦେଇଛନ୍ତି, ଏଠି ମଧ୍ୟ ଦଣ୍ଡ ଦେବେ, ଇଏ ବିଶ୍ୱାସ ରଖିବା କଥା। କିନ୍ତୁ ଅଯଥା ବିଳମ୍ବ ହେଉଛି, ସେଥିପାଇଁ ଲୋକ ମନରେ ସନ୍ଦେହ ସୃଷ୍ଟି ହେଉଛି।